ମାନ୍ୟବର ବିଧାୟକ ଶାରଦା ପ୍ରସାଦ ପ୍ରଧାନ। ବାଚସ୍ପତି ମହୋଦୟା, ଆମ ନିର୍ବାଚନ ମଣ୍ଡଳୀର ଗୋଟେ ମେଗା ପ୍ରୋଜେକ୍ଟ ଅଛି, କାହିଁକିନା ଆମ ନିର୍ବାଚନ ମଣ୍ଡଳୀର ଯିଏ ପୂର୍ବତନ ବିଧାୟକ ମନ୍ତ୍ରୀ, ସେ ନିଜେ ପଞ୍ଚାୟତରାଜ ଏବଂ ଡ୍ରିଙ୍କିଂ ୱାଟର ମନ୍ତ୍ରୀ ଥିଲେ ଏବଂ ଗ୍ରାମ ଉନ୍ନୟନ ବିଭାଗ ଅଧୀନରେ ପୂର୍ବରୁ RWSS department ଥିଲା। ସୌଭାଗ୍ୟବଶତଃ ଏ ସରକାରରେ RD ଆଉ ପଞ୍ଚାୟତରାଜ ଉଭୟର ମନ୍ତ୍ରୀ ଜଣେ ଅଛନ୍ତି। ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଆମ ଅଞ୍ଚଳର ଗୋଟା ପ୍ରୋଜେକ୍ଟ ଅଛି ବା ମେଗା ପ୍ରୋଜେକ୍ଟ, ମେଗା ଇଞ୍ଜିନିୟରିଂ କରୁଛି, ତାର ଆରମ୍ଭ ପିରିୟଡ଼ରୁ ଟାଇମ୍ ପିରିୟଡ଼ ସରିଲା ପରେ 2,30,000 ଜନସାଧାରଣଙ୍କୁ ପାଣି ଦିଆଯିବା କଥା, ଆଜି ପର୍ଯ୍ୟନ୍ତ କରାଗଲା ନାହିଁ। ଏବଂ ଆଉ ଗୋଟେ ବ୍ଲୁ ଷ୍ଟାର କମ୍ପାନୀ କରୁଛି, ସେ ମଧ୍ୟ 56,000 ଜନସାଧାରଣ ବ୍ୟତୀତ ଲୁଣା, ଚିତ୍ରୋତ୍ତଳା ଦ୍ୱୀପାଞ୍ଚଳରେ ପାନୀୟ ଜଳ ବ୍ୟବସ୍ଥା କରାଯିବା କରାଗଲା ନାହିଁ। ଏବଂ ଆଉ 60,000 ବ୍ୟକ୍ତି ଯେଉଁମାନେ ପୁରୁଣା RWSS ବୋରୱେଲରୁ ପାନୀୟ ଜଳ ଯୋଗାଣ କରାଯାଉଥିଲା ସେଠି ଅଛନ୍ତି। ପାଖାପାଖି 3,50,000 ଜନସାଧାରଣ ବ୍ୟତୀତ ନିର୍ବାଚନ ମଣ୍ଡଳୀରେ ପିଇବା ପାଣିର ଘୋର ଅସୁବିଧା। ଆଜି ଏଠି ବହୁ କିଛି ମୋର ବନ୍ଧୁ ସଦସ୍ୟ ଅଛନ୍ତି, ଆମ ଘରକୁ ବି ଯାଇଛନ୍ତି। ମୁଁ ଅନୁରୋଧ କରୁଛି ଏ ଗୃହରେ ଦିନେ ଆମ ଘରକୁ ଚାଲନ୍ତୁ। ମୁଁ ନିଜେ ମୋ ଘରେ 2 କିଲୋମିଟର ଦୂରରୁ ପିଇବା ପାଣି ଆସୁଛି, ନା ରୋଷେଇ ହେଇପାରୁଛି ନା ଗାଧେଇବା ମୁତାବକ ପାଣି ନାହିଁ। ଯେହେତୁ ପୂର୍ବତନ ବିଧାୟକ ଏ ବିଭାଗର ମନ୍ତ୍ରୀ ଥିଲେ, ମୁଁ ତାଙ୍କ ବିରୁଦ୍ଧରେ ପ୍ରାର୍ଥୀ ଥିଲି, ମୋ ଘରକୁ ମଧ୍ୟ ପିଇବା ପାଣିର କନେକ୍ସନ ହୋଇପାରିନଥିଲା। ଏବଂ ଆଜି ବି ମୁଁ ମାନ୍ୟବର ମନ୍ତ୍ରୀଙ୍କ ଜରିଆରେ ଅନୁରୋଧ କରୁଛି ଏବଂ ମାନ୍ୟବର ମନ୍ତ୍ରୀଙ୍କ ଅନୁରୋଧ କରୁଛି, ଗୃହର ସମସ୍ତ ସଦସ୍ୟଙ୍କୁ ମଧ୍ୟ ଅନୁରୋଧ କରୁଛି, ଆମ ଗାଁକୁ ଦିନେ ଯାଆନ୍ତୁ। କଟକ ଜିଲ୍ଲାର ରାଜ୍ୟ ରାଜଧାନୀର 50 କିଲୋମିଟର ପରେ ଏ ଗାଁରେ ନା ପିଇବା ପାଇଁ ନା ଗାଧେଇବା ପାଣି ଉପଯୋଗୀ ଅଛି। ଏବଂ ଯୋଉ ପ୍ରୋଜେକ୍ଟ ଏମାନେ ନେଇଛନ୍ତି, ତାଙ୍କର ଟାଇମ୍ ପିରିୟଡ଼ ସରିଲା ପରେ ମଧ୍ୟ ନା ଟାଇମ୍ ଏକ୍ସଟେନସନ ତାଙ୍କର ନଥାଇକି କାର୍ଯ୍ୟ ହଉନାହିଁ। ତାର କାରଣ ହେଲା, ଏମାନେ ଯିଏ ଠିକାଦାର ନେଇଛନ୍ତି, ସେ ପ୍ରତି ପଞ୍ଚାୟତରେ ଜଣେ ଲେଖା ପାଇପ୍ ପକା ଠିକାଦାର ସୃଷ୍ଟି କରିଛନ୍ତି ଯେ ମେନ୍ ପାଇପ୍ରୁ ସବ୍ ପାଇପ୍ ଲାଇନ୍ଟା 4 ଇଞ୍ଚ 5 ଇଞ୍ଚ ଉଚ୍ଚ ହେଇଯାଉଛି, କାହାର ତାଳମେଳ ରହୁନି। ଜଣେ ମେନ୍ ପାଇପ୍ ଲାଇନ୍ ଗୋଟା ଠିକାଦାର ପକଉଛି, ଯେ ବ୍ରାଞ୍ଚ ପାଇପ୍ ଲାଇନ୍ ପକଉଛି ସେ ତାଠୁ ଉଚ୍ଚରେ ପକଉଛି। ତୃତୀୟ କଥା ହେଲା ଯେ ସେମାନେ ଗୋଟା ତାଙ୍କର ଡିଜାଇନ, ଯେହେତୁ ସେ ମନ୍ତ୍ରୀ ଥିଲେ, ତାଙ୍କ ଦଳର ନେତାଙ୍କ ଘର ପାଖରେ ଗୋଟେ ଲକ୍ ରହୁଛି, ସିଏ ଯଦି ଚାହିଁବେନି ଆମର ଲୋକ କେହି ପାଣି ପାଇବେନି। ସେ ଲକ୍ ଡିଜାଇନରେ ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ସେ ଦୁଇଟା, ଏଇଟା ବାସ୍ତବ କଥା, ଲକ୍ ଗୋଟେ ମେନ୍ ପାଇପ୍ରୁ ଲକ୍ ରହୁଛି ତାଙ୍କ ସରପଞ୍ଚ ଘର ପାଖରେ, ସିଏ ଯଦି ଯୋଉ ଘଣ୍ଟାଏ ପାଣି ଚାଲୁଛି ସିଏ ଲକ୍ ଦେଲେ ସେ ରହିଲା। ବିଶେଷ କରି ଯେହେତୁ ଆମର ସରପଞ୍ଚ ସଂଖ୍ୟା କମ୍, ତାଙ୍କର ସରପଞ୍ଚ ସଂଖ୍ୟା ବେଶୀ, ଏବଂ ଯୋଉଟା ପଞ୍ଚାୟତ ଅଧୀନରେ ପାନୀୟ ଜଳ ପ୍ରକଳ୍ପ ଚାଲିଛି, ଯୋଉ ପଞ୍ଚାୟତରେ ମୋତେ ଭୋଟ ଅଧିକା ଦେଇଛନ୍ତି ସେ ପଞ୍ଚାୟତରେ 15 ଦିନ ପର୍ଯ୍ୟନ୍ତ ନିର୍ବାଚନ ପରେ ମଧ୍ୟ ପାଣି ଆସିଲା ନାହିଁ। ମୁଁ ଆଜି ଅନୁରୋଧ କରୁଛି ମାନ୍ୟବର ମନ୍ତ୍ରୀଙ୍କୁ ଏ ବାବଦରେ ଗୃହର ସମସ୍ତ 147 ବିଧାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ସ୍ପିକର ମଧ୍ୟ ମୁଁ ଥରେ ଅନୁରୋଧ କରୁଛି, 6 ମାସ ଭିତରେ ଆମ ଘରକୁ ଆପଣ ଯିବେ, ଯଦି ପିଇବା ପାଣି ମୋ ଘରୁ ବୁନ୍ଦାଏ ପାଣି ଯଦି କିଏ ପିଇ ପାରିବେ। ସ୍ୱାଧୀନତାର 77 ବର୍ଷ ପରେ ମାହାଙ୍ଗା ଭଳିଆ ସାହିତ୍ୟ ସଂସ୍କୃତି ଜାଗାରେ ଯଦି ଆମ ଅଞ୍ଚଳରେ ପିଇବା ପାଣି ନାହିଁ, ଓଡ଼ିଶାର 25 ବର୍ଷ ଭିତରେ କୋଉ ଅଞ୍ଚଳରେ କଣ ପିଉଥିବେ ମୁଁ ଆଜ୍ଞା କହିପାରିବି ନାହିଁ। ଏଠି ବିଜୁ ଜନତା ଦଳର ବିଧାୟକ ଆମର ବିଶ୍ୱ ମଲ୍ଲିକ ବନ୍ଧୁ ଅଛନ୍ତି, ଯାଇଛନ୍ତି। ଏଠି ଆମର ମୋ ଘରେ ଆପଣ ବିଶ୍ୱାସ କରିବେନି, ମିଟୁ ଭାଇ ଗୋଟେ ବୋରୱେଲ କରିଥିଲେ, ସିଏ 500 ଫୁଟ ବୋରୱେଲ କଲା ପରେ ମଧ୍ୟ ବୋରିଂରେ ପାଣି ପାରିଲେ ନାହିଁ। ମାନ୍ୟବର ମନ୍ତ୍ରୀ ଅଛନ୍ତି, ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ ନେଇକି ଯିବି, ଭଲ ଖାଇବା ପିଇବା ଦେବି। ଡାଲି ଆଜ୍ଞା ସିଝୁ ନାହିଁ, ଡାଲି ଆଜ୍ଞା ସିଝୁ ନାହିଁ। ମୁଁ ଅନୁରୋଧ କରୁଛି ମାନ୍ୟବର ମନ୍ତ୍ରୀ ନାଇଁ, ଏ ବାବଦରେ ବାଚସ୍ପତି ମହାଶୟା, ମାହାଙ୍ଗାର ବିଧାୟକ ଯୋଉ ଉଦ୍ବେଗ ପ୍ରକାଶ କରିଛନ୍ତି, ନିଶ୍ଚିତ ଭାବରେ ଯୋଉ ମହାନଦୀ ବେସିନ ଅଛି, ମହାନଦୀ ବେସିନର ଦି ପଟ ଅଞ୍ଚଳର ଏ ପ୍ରକାର ସମସ୍ୟା ଅଛି। ଏଇଥିପାଇଁ ମୁଁ ନୟାଗଡ଼ ଜିଲ୍ଲା ଯେତେବେଳେ ଗସ୍ତ କରିଥିଲି ଏବଂ କଟକ ଜିଲ୍ଲାର ବି କିଛି ଅଞ୍ଚଳ ଗସ୍ତ କଲା ଭିତରେ ଦେଖିଛି, ଆଜି ପର୍ଯ୍ୟନ୍ତ ସେମାନେ ସ୍ୱଚ୍ଛ ପାଣି ଟିକେ ପାଇବା ପାଇଁ ପାଇବାରୁ ବଞ୍ଚିତ ରହୁଛନ୍ତି। ଏ କଥା ସତ୍ୟ ବାଚସ୍ପତି ମହାଶୟ। ଆମର ଯେଉଁ ମାହାଙ୍ଗା ବ୍ଲକ ଅଛି, ମାହାଙ୍ଗା ବ୍ଲକର ଆମ ରିଭର ଗେଙ୍ଗୁଟି କୁଣ୍ଡି ଜିପି ଅଛି ଏବଂ ଜଗନ୍ନାଥପୁର ନିୟର ଯାଜପୁର ମାର୍କେଟ ମାହାଙ୍ଗା ବ୍ଲକ ଅଛି, ମାହାଙ୍ଗା ବ୍ଲକରେ ଅଛି। ଏ ମେଗା ଇଞ୍ଜିନିୟରିଂ ଏ ଏଜେନ୍ସି ଏଠି କାମ କରୁଥିଲା। ଆମର ଏଗ୍ରିମେଣ୍ଟ ହେଇଥିଲା 16/9/2020ରେ ଏଗ୍ରିମେଣ୍ଟ ହେଇଥିଲା। ମାନ୍ୟବର ବିଧାୟକ ଯେଉଁ ଉଦ୍ବେଗ ପ୍ରକାଶ କରୁଛନ୍ତି, ଆମେ ଏ ବର୍ଷ 2024 ଡିସେମ୍ବର ସୁଦ୍ଧା ତାଙ୍କୁ ପାନୀୟ ଜଳ ଦେବାର ଆମେ ବ୍ୟବସ୍ଥା କରିଛୁ ଏବଂ ବର୍ତ୍ତମାନ ସୁଦ୍ଧା ଯେଉଁ ମେଗା 2ଟି ପ୍ରକଳ୍ପ ଏଠି କାମ କରୁଛି, ଆମେ 90% ବର୍ତ୍ତମାନ କଭର କରିଛୁ। ସେ ଦୃଷ୍ଟିରୁ ଯେତେବେଳେ 100% କାମ ସମ୍ପୂର୍ଣ୍ଣ ହେବ, ମାନ୍ୟବର ବାଚସ୍ପତି ମହାଶୟ, ଆପଣଙ୍କୁ ବି ନେଇ ମୁଁ ସେ ପ୍ରୋଜେକ୍ଟକୁ ଉଦ୍ଘାଟନ କରିବାକୁ ଯିବି। ସେହି ସମୟରେ ସମସ୍ତ ଗୃହର କର୍ମକର୍ତ୍ତାମାନଙ୍କୁ ବି ନେଇକିନା ଯିବି, ସମସ୍ତଙ୍କୁ ଖାଇବାର ସେ ବ୍ୟବସ୍ଥା କରିବେ।